ଏତେ ବେଗା ବେଗି ରୋଷେଇ ସାରିଦେଲାଣି କଥା କ'ଣ? ବୋହୂ ବୋହୂ ଆଜ୍ଞା ବୋଉ। କ'ଣ ଲୋ ଆଜି ଏତେ ଜଲ୍ଦି ରୋଷେଇବାସ ସାରିଦେଲୁଣି? ନାଇଁ ମୋ ବୋଉ କଥା କ'ଣ କି ତମ ପୁଅର ମୋର ଗୋଟେ ବାହାଘରିଆ ଭୋଜି ଖାଇବା ପାଇଁ ଯାଇଥାନ୍ତୁ, ସେଇଥିପାଇଁ ମୁଁ ବେଳାବେଳି ରୋଷେଇ ସାରିଦେଇଛି ଆଉ। ବୋଉଲୋ ମୋ ହାତଟା କ'ଣ ହେଇଯାଉଛି ଲୋ? ଓ ମୋତେ ଲାଗୁଛି ହାତ ଉଠେଇ ପାରିବିନି, ମୋ ହାତ ବଧିରା ହେଇଗଲାଣି ଲୋ। ଉଠା ଉଠା ଲୋ ହାତଟାକୁ। ଓ ମରିଗଲ। ତୁ ଜାନା ଲୋ ମୁଁ ମରିଯିବି ଲୋ, ତୁ ଜାନା ଲୋ। ବୋଉ ଆଙ୍କର ମୋର ଟିକେ ମାର୍କେଟ ବାହାରିଥିଲୁ, ଆଉ ଆପଣଙ୍କ ପାଇଁ କିଛି ଆସିବ କି? ନାଇଁ ମୋର କିଛି ଦରକାର ନାହିଁ, ମୋର କ'ଣ ଦରକାର? ଇଲୋ ବୋଉଲୋ ମୋ ଗୋଡ଼ଟା କ'ଣ ହେଇଗଲା ଲୋ? ଅଣ୍ଟା କତିରୁ ମୋ ଗୋଡ଼ କ'ଣ ହେଇଯାଉଛି ଲୋ? ଇଲୋ ବଧିରା ହେଇଗଲା ଲୋ। ଇଲୋ ବୋଉ ତୁ ଯାଆନି ଲୋ, ଯଦି ପୁଅ ଯାଉଛି ଯାଉ। ଇଲୋ ବୋଉଲୋ, ହେ ଭଗବାନ ମୋ ଗୋଡ଼ କ'ଣ ହେଇଗଲା ଲୋ? ହେ ଭଗବାନ। ଜାଣିଲୁ ବାସନ୍ତୀ, ମୋ ଝିଅ ଜ୍ୱାଇଁ ଆଇଛନ୍ତି ଘରକୁ, ସେମାନେ ନୁହେଁ ଦୁବାଇ ଯିବେ ବୁଲିବାକୁ। ହଁ ବୋଉ ଆମେ ଏବେ ବାହାରିଲୁ। ଯାଉନି। ବୋଉଙ୍କ ଦେହ ନା ପୁରା ଖରାପ ହେଇଯିବ। ତୁମ ଅଣ୍ଟା ପିଠି ଗୋଡ଼ ସବୁ ଠିକ୍ ଠାକ୍ ଅଛି ତ? ମୁଁ ବି କି କଥା ପଚାରୁଛି, କେମିତି ଠିକ୍ ରହିବ ଯେ? ହ୍ୟାଲୋ ହଁ ଡକ୍ଟର, ଟିକେ ଜଲ୍ଦି ଆସନ୍ତୁ, ମୋ ଶାଶୁ କୋମାକୁ ପଳେଇଲେଣି। ଜଲ୍ଦି ଆସନ୍ତୁ ଟିକେ, ଜଲ୍ଦି। ହେଲେ ହେଇ ତୋ ମୁଣ୍ଡ ଫୁଣ୍ଡ କାମ ଦଉନି କି? ତୋ ଦେହ ପା ଠିକ୍ ଅଛି ତ? ନାଇଁ ଶାଶୁ ମା, ମୋର କ'ଣ ହବ? ଆପଣଙ୍କ ପୁଅ ଆଉ ମୁଁ ଯେତେବେଳେ ପାଖକୁ ବୁଲିବା ପାଇଁ ଯାଉ, ଆପଣଙ୍କ ଦେହ ହାତ ଗୋଡ଼ ସବୁ ତ ବଧିରା ହେଇଯାଏ। ଧରକ ତ ଆପଣଙ୍କ ଝିଅ ପୁରା ଦୁବାଇ ବୁଲିବାକୁ ଯାଉଛନ୍ତି, ଭାବିଲି କାଳେ ଆପଣ କୋମାକୁ ପଳେଇବେ। ମରିବାକୁ ମୋତେ ମାରି ସାରିଲାଣି।